ନେଇକିରି ଧାଇଁ ଦେଖେଇଲି ଗଲି। କଣ ବନଉଛୁ? ପେଣ୍ଡା ମୋଡୁଛି। ସିଏ ତୋର ସବୁ କିଛି ଗୁରୁବାର ଦିନ ମାଣ ପୂଜା କରିବି। ତାପରେ ସେ କେତେ ଲୋକଙ୍କୁ ଡାକିବି। ପରେ ସେ ହାଡ଼ ଭିତରେ ଘା ହେଇଯାଇଛି। ସମସ୍ତଙ୍କୁ ଭୋଗ ଖାଇବାକୁ ଦେବି। ଅପରେସନ କରିବାକୁ ପଡିବ ବୋଲି କହିଲା। ମୋ ଆଖିକି ଦିଶୁନି। ଅପରେସନ କଲି, କଲା ମୁଁ ପରେ ମୁଡ଼ି ପାରୁନି ଠିକ ସେ। ଯେ ମୋ ପିଲା ଭଲରେ ଖାଲି ଯେମିତି ଆଞ୍ଜାତିଆ ସବୁ କରିକି ଠିକ ମୁଡୁଛି। ହେଇଯିବ। ଏଡ଼େ ବଡ଼ ବିପଦ କଥା। ତୁ ଏଠିକି ପକା, ମତେ ଦିଶୁନି, ଭୁଲ ହେଇଗଲା। ଅପରେସନ ହେଲେ ତ ବଡ଼ ବିପଦ ଆଉ। ତେଣୁ ପ୍ରଭୁ କୃପା କରିଛନ୍ତି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଘରେ ରହିକି ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି? ରାତି ପାହିଲେ 4ଟାରୁ ଉଠେ। ତମେ ସବୁ ମାଣ ବସାଉଛ ନା? ମୁଁ ଆପଣଙ୍କ ବସଉଛି। ତଣ୍ଟି ପଡ଼ିଯାଇଛି। ପେଣ୍ଡା ମୁଡା ଶିଖ ମୋ ପାଖରୁ, କାରଣ ମୁଡା ଯଦି ନ ଜାଣିଛ, ମୋ ପାଖରୁ ଶିଖ। ମାନେ ମୁଁ ମୁଡେଇକି ଶିଖେଇଦେବି। ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ମା ତତ୍ପର ଅଛନ୍ତି। ମୋ ସ୍ୱାମୀ ପାଗଲ। ଅନୁଭୂତି କିଛି ପୂଜା କାର୍ଯ୍ୟକ୍ରମ ସୁଦ୍ଧା ଆଣୁନାହାନ୍ତି, ମତେ ସବୁ ଆଣିବାକୁ ପଡୁଛି। ଆପଣଙ୍କର। ଜୟ ଜଗନ୍ନାଥ। କିଛି କଥା ବୁଝନ୍ତିନି। ନା ଟିକେ କୁହନ୍ତୁ। ସ୍ୱାମୀ କାହାନ୍ତି? ସ୍ୱାମୀ ଏଇ ବୁଲୁଛନ୍ତି ରାସ୍ତାର। ସ୍ୱାମୀ ପାଗଲ। କହିବେ, କାହିଁକି ପୂଜା କରୁଛୁ? ରେଣୁବାଳା ମଙ୍ଗରାଜ କଣାସ ଗଣିତ ପୂଜାର କିସ ପାଉଛୁ? ପୂଜା କରିକି ଟିପେ କିଛି ପାଉଛୁ ନା? ଅନୁଭୂତି ଯିବା। ଆଁ? ନା, ମୁଁ କହେ ମୁଁ ସବୁ କିଛି ପାଉଛି ପୂଜାର। ନାକ କାନ ସବୁ ବନ୍ଦ କରିକି ଆସ। ପଇସା ଦେବେ ଆଉ, କିନ୍ତୁ ପୂଜା କରିବା ପାଇଁ କିଛି ସାଥ ଦେବେନି ମତେ। ଅନୁଭୂତି ଟିକେ କୁହନ୍ତୁ। ସେ ଶୀତ ହଉ ପଛେ, ଅନୁଭୂତି କୁହନ୍ତୁ। ଗୋଟେ ଥର ରଥଯାତ୍ରାକୁ ଆସିଥିଲୁ।